ନମସ୍କାର। ଦେଖନ୍ତୁ ମୋର ଏଇ ଜମି ଆଉ ଏତିକ ଜମି ମୋର କ୍ଷତି ହେଇଯାଇଛି, ଏ ଜଳ ସବୁ ଖାଇକି ସବୁ ଖାଇଯାଇଛି। ଆଉ ମୋର ଅଟେ ଏତିକ ଜମି ମୁଁ କରିବା। ମୋ ନାଁ ହେଉଛି ଅଭିରାମ ଜେନା। ମୁଁ ଅଟେ କୁସିମିଆ ଗ୍ରାମ ପାଟପୁର ଗ୍ରାମର ଜଣେ ଲୋକ। ଆଉ କୁଆମରା ପଞ୍ଚାୟତ ମୋର ଆମର ପଞ୍ଚାୟତ କୁଆମରା। ଆଉ ଭିଲେଜ ଆମର ହେଉଛି ଗୋପବନ୍ଧୁ ନଗର ଭିଲେଜ କ'ଣ କହୁଛ? ଗୋପବନ୍ଧୁ ନଗର ଆମର ବ୍ଲକ ଗୋପବନ୍ଧୁ ନଗର। ସାର୍ ମୋର ଏମିତି କ୍ଷତି ହେଇଯାଇଛି, ସାର୍ ମାନଙ୍କୁ ମୁଁ ଅନୁରୋଧ କରୁଛି ସାର୍ ମାନେ ଆସିକି ଇନକ୍ୱାରୀ କରିକି ଦେଖନ୍ତୁ। ଦେଖିଲା ପରେ ଯଦି ଆପଣଙ୍କର ଅନୁଦାନ ସରକାରଙ୍କର କିଛି ଅଛି ଦେବେ ଯଦି ମୁଁ ବହୁତ ଉପକୃତ ହୁଅନ୍ତି। ଆଉ ତ ଏ ବର୍ଷ ମାନେ ଚାଷ ମୋର ନାହିଁ ସରିଗଲା। ଏଇ ଚାଷ ଦେଖନ୍ତୁ ଆସି ପାଣି ପାଣି ହିଁ ପାଣି, 5 ଫୁଟ ଉପରେ ପାଣି ମୋର ଜମି ଉପରେ, କିନ୍ତୁ ଚାଷର ମୋର କିଛି ଆଉ ନାହିଁ। ଆଉ ଆପଣ ଆସିକି ଇନକ୍ୱାରୀ କରିକି ଦେଖନ୍ତୁ, ମୋର ଏତିକି ଅନୁରୋଧ। ଜମି ତ ଆମର ଆଜିକି 15 ଦିନ ହେଲା ବୁଡ଼ିକି ପାଣି ରହୁ, ପଚିଗଲା ପୁରା ପଚିଗଲା ବାସି ନାହିଁ ପଚା ଆଗରେ। ଆଉ ତ ଧାନ ଗଛ ନାହିଁ, ବୁଡ଼ିକି ସଫା ହେଇଗଲାଣି ସବୁ ବନିଆର। କେଉଁ ଗାଁ ଆଜ୍ଞା? ଏଇଟା କୁସିମିଆ। କେଉଁ ପଞ୍ଚାୟତଟା? ଆମର ପଞ୍ଚାୟତ। ଆଉ ବ୍ଲକ କେଉଁଟା? ଘଣ୍ଟା ଗୋପବନ୍ଧୁନଗର। ଚାଷୀମାନଙ୍କର ଅନୁରୋଧ, ଚାଷ ଅଫିସରମାନେ ଜମିର ତଦାରଖ କରି ସେମାନଙ୍କର କ୍ଷତିପୂରଣ ଦେଲେ ସେମାନେ ଚିର ଉପକୃତ ହୁଅନ୍ତେ।